ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ। ତ ମୁଁ ଏବେ ଆସି ପହଞ୍ଚିଯାଇଛି ଆନନ୍ଦବନରେ। ତ ଆନନ୍ଦବନ ଭିତରକୁ ଏତେ ତ ବାହାର ପଟେ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ ଏତେ ସୁନ୍ଦର ଲେଖା ହେଇଯାଇଛି, ଏଇଟା ଫୁଟ୍ ଓଭର୍ ବ୍ରିଜ୍ଟା। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ଅଛି କ'ଣ ନାହିଁ ଏକ୍ସପ୍ଲୋର୍ କରିବା। ଆମେ ତ ତିନି ଜଣ ସାଙ୍ଗ ଆସିଥିଲୁ, ଆମ ପାଇଁ ଟିକେଟ୍ କଟା ହେଇଯାଇଛି, ଚାଲନ୍ତୁ ଭିତରକୁ ଯିବା। କୋରାପୁଟ କଫି ୱାନ୍ ଟୁ ଥ୍ରୀ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆସିଯାଇଛି ବର୍ତ୍ତମାନ ଆମର ଆନନ୍ଦବନକୁ। ତ ଆନନ୍ଦବନ ଭିତରେ ଆମେ ପଶିଯାଇଛୁ ବର୍ତ୍ତମାନ ପାଇଁ, ଆଉ ଭିତରେ ପଶିକି ଦେଖନ୍ତୁ ଆମେ କେତେ ପୁରା ଜଙ୍ଗଲ ଭିତରେ ସବୁ ସାଙ୍ଗମାନେ ମିଶିକି ଗୋଟେ ଚାଲିଛି। ଆଉ ଏବେ କଟନ୍ ଗଛ ଗୁଡ଼ାରେ ଆମେ କଟନ୍ ଦେଖୁଛୁ, କଟନ୍ ବାହାର କରୁଛୁ ବର୍ତ୍ତମାନ, ନ୍ୟାଚୁରାଲ କଟନ୍କୁ ଏ ତଳେ ପଡ଼ିଛି, ନ୍ୟାଚୁରାଲ କଟନ୍କୁ ବାହାର କରିକି ତାକୁ ଏକ୍ସପ୍ଲୋର୍ କରୁଛୁ, ତାକୁ ନେଇକି ବିକିବୁ ଆଉ। ଏଠି ଦେଖନ୍ତୁ ବଢ଼ିଆ ବଢ଼ିଆ ଫୁଲ ହେଇଛି, ଏଠି ମସ୍ତ ଫୁଲଟା। ଆମ ସାଙ୍ଗମାନେ ସବୁ ଫଟୋ ପୋଜ୍ ଦେଉଛନ୍ତି, ଫଟୋଗ୍ରାଫର ମିଷ୍ଟର ସ୍ୱାଗତ, ଫଟୋ ସୁଟ୍ କରୁଛନ୍ତି ମିଷ୍ଟର ବୈଭବ। ବୈଭବ ଜି ଗୋଟେ ରାଉଣ୍ଡ ଫଟୋ ସେସନ୍ ଆମର ସରିଗଲାଣି ବର୍ତ୍ତମାନ ପାଇଁ, ଆଉ ଏବେ ଆମେ ଆଗକୁ ଚାଲିଛୁ ଦେଖିବା କ'ଣ ଅଛି ଭିତରେ। ବହୁତ କିନ୍ତୁ ଶାନ୍ତି ଲାଗୁଛି, ଜୟଦେବ ବାଟିକା ଯଦି ଆପଣ ଆସିବେ, ଜୟଦେବ ବାଟିକାଠୁ ମାନେ 100% ବହୁତ ଭଲ ଅଛି ଜାଗାଟା। ଆଉ ଆପଣ ଯଦି ଏଠିକି ଆସିବାକୁ ଚାହୁଁଥିବେ, ଖଣ୍ଡଗିରିଠୁ ଘାଟିକି ଏଇଟା ଶଙ୍କରପୁର ଏରିଆ ଭିତରେ ଆସୁଛି, ସେଇପଟେ ଆପଣ ଆସିପାରିବେ, ବେଶୀ ନାହିଁ, ଖଣ୍ଡଗିରିଠୁ ମାତ୍ର 5 କିଲୋମିଟର ପଡ଼ୁଛି ଏଇଟା। ତ ଭଲ ଲୋକେସନ୍ ବି ଅଛି, ଭିତରକୁ ଏଣ୍ଟ୍ରି କରିବାକୁ 5 ଟଙ୍କା ଜଣକା, ପାର୍କିଂ ପାଇଁ ମଧ୍ୟ ବଢ଼ିଆ ସୁବିଧା ଅଛି ଭିତରେ, କୋରାପୁଟ କଫି ଆଉ ଓର୍ମାସ୍ତର ତରଫରୁ ଖାଇବା ବି ଫୁଡ଼୍ କୋର୍ଟ ବି ବହୁତ ଭଲ ଅଛି। ଆସନ୍ତୁ, ଚାଲନ୍ତୁ ଭିତରେ ବହୁତ ଏକ୍ସପ୍ଲୋର୍ କରିବା, ବହୁତ ଶାନ୍ତି ଲାଗୁଛି ମାନେ ଭିତରେ ଥଣ୍ଡା ବି ଲାଗୁଛି, ଆଉ ବହୁତ ବିଭିନ୍ନ ପ୍ରକାର ସ୍ପେସିସ୍ର ଗଛ ବି ଦେଖୁଛନ୍ତି, କେତେ ଫୁଲ ଗଛ ଅଛି, ଫୁଲ ଗଛ ଲାଗିଛି ବସିବା ପାଇଁ, ଦେଖନ୍ତୁ ମଝିରେ ମଝିରେ ଏମିତି ବି ହେଇଛି। ଆସନ୍ତୁ ବୁଲନ୍ତୁ ବି ଏଠି, ଆଉ ଏଠି ମଝିରେ ମଝିରେ ମ୍ୟାପ୍ ବି ହେଇଛି, ଆପଣ କେଉଁଠି ବାଟ ଭୁଲି ପାରିବେନି। ଭିତରେ ପୁରା ମଲ୍ଲି ଜଙ୍ଗଲ ମାନେ ବଣ ମଲ୍ଲିର ବାସ୍ନା ପୁରା ମାନେ ଅଲଟ୍ରା ଲେବୁଲ, ଆପଣଙ୍କୁ ପୁରା ନ୍ୟାଚୁରାଲ ସବୁ ଜିନିଷ ମିଳିଯିବ ଭିତରେ, ଆଉ ଭିତରକୁ ଆସିଲେ ଆପଣଙ୍କର କେତେ ରୋଗ ବି ଭଲ ହେଇଯିବ। ହାଏ, ପୁରା ସିସିଟିଭି ସର୍ଭିଲାନ୍ସ ପୁରା ଏରିଆ, ଲାଇଟିଂ, ଡଷ୍ଟବିନ୍, ଫଳେଇଚ, ଇଲାଚି କା ବେଡ୍ ଏରିଆ, ଇଲାଚି ସୁନାରୀ, ତା ବଟନିକାଲ ଗାର୍ଡେନ ବି ଏପଟେ। ଭାଇ ମଲ୍ଲି ଫୁଲର ଅଲଗା ପ୍ରକାର ବାସ୍ନା ହେଉଛି, ବଣ ମଲ୍ଲି ଗଛ ଦେଖିଦିଅନ୍ତୁ ମାନେ, ଆଉ ଅତର ଲଗାଇବାକୁ ପଡ଼ିବନି ଭିତରେ, ଏତେ ସୁନ୍ଦର ଦେଖାଯାଉ ଦେଖନ୍ତୁ। ଆଉ ଯେଉଁ ପ୍ରକାର ହୁଙ୍କା ଅଛି ଦେଖୁଛନ୍ତି ନା,
ଏମିତିରେ ଗୋଟେ ସାପ ରହୁଛି, ଗୋଟେ ଗଛ ଏଠି ପୁରା ଭାଙ୍ଗି ଉପୁଡ଼ି ଯାଇଛି, ସେଇଠୁ ତା ଡାଳରୁ କିନ୍ତୁ ସେ ପୁରା ତାର ବଂଶ ବିସ୍ତାର ଘଟେଇଛି ପୁରା ସିଧା। ଟ୍ରାକିଂ ପାଇଁ ବହୁତ ସ୍ଥଳରେ ଆଜି ଖାଲି ପାଖରେ ଚାଲିବା ପାଇଁ ପଥର ପଡ଼ିଛି, ବ୍ଲଡ଼ ପ୍ରେସରଟା ନର୍ମାଲ ହେଇଯାଉଛି ଚାଲିଲେ। କିନ୍ତି ବାଡ଼ ଗୋଟି ବସୁ, ଫଟୋ ଉଠେଇବା ପାଇଁ ପୁରା ମାଡ଼ ଗୋଟି ହେଇଯାଉ ହେଇଯାଉ ହେଇଯାଉ। ଏଇଟା ଗୋଟେ ରେନ୍ ସେଲ୍ଟର ଅଛି, ଦେଖନ୍ତୁ ବଢ଼ିଆ ଗୋଟେ ରେନ୍ ସେଲ୍ଟର ହେଇଛି, ଗୋଟେ ଅଛି ବଢ଼ିଆ ଦେଖାଯାଉଛି, ଫଟୋ ଫଟୋ ଉଠେଇବା ପାଇଁ ଗୋଟେ ଅଛି, ବସିବା ପାଇଁ ଗୋଟେ ସୁବିଧା ଅଛି। ଏବେ ଆମେ ଆହୁରି ଗୋଟେ ବହୁତ ସୁନ୍ଦର ଜାଗା ଦେଖିଯାଉଥିବା, ଏଇଟା ଗୋଟେ ଫୁଟ୍ ଓଭରବ୍ରିଜ୍ ହେଇଛି ଆଗରେ, ମାନେ ଏଇଟା ତ ଗୋଟେ ପଟ ସାଇଡ୍ ଥିଲା ବର୍ତ୍ତମାନ ପାଇଁ, ଆଉ ଗୋଟେ ପଟ ସାଇଡ୍ ଆନନ୍ଦମନ ଦୁଇଟା ସାଇଡ୍ ଅଛି, ରୋଡ଼ ମଝିରେ ଅଛି, ଗୋଟେ ରୋଡ଼ ଏପଟେ ଆଉ ଗୋଟେ ରୋଡ଼ ସେ ପାଖରେ। ଆପଣ ଆସୁଛନ୍ତି ଅର୍ଜୁନ ଗଛ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗେଟ୍ ଏଠି ବି ଗୋଟେ ଅଛି, ଏଇଠୁ ଓଭରବ୍ରିଜ୍ ଫୋର୍ଟ ଓଭରବ୍ରିଜ୍ ଉପରେ ଆପଣ ଚଢ଼ିବେ, ଚଢ଼ିକି ଆର ପଟେ ଯିବେ, ଏଇଟା ଅଛି ଚାଲ ପୁରୁକୁ ଯିବା, କେମିତି ଦେଖ ଏହି ତ ମଜା ହେ ଭାଇ, ଫୋଟୋ ବ୍ରିଜ୍ରେ ପୁରା ମାନେ ଦୁଇପଟ ସାଇଡ଼୍ରେ ପୁରା ଗଛ ବହୁତ ବଢ଼ିଆ ହେଇକି ସଜା ହେଇକି ରଖା ହେଇଛି। ଓ ୟା ହାୱା ଏବେ ଏତେ ସୁନ୍ଦର ଲାଗୁଛି, ଏଠି ଏତେ ଥଣ୍ଡା ଲାଗୁଛି, କ୍ଲାସିକ ପୁରା ମସ୍ତ ଲାଗୁଛି। ଏତେ ସୁନ୍ଦର ଦେଖାହଉଛି, ଆଉ ପବନ ବି ହେଉଛି ବଢ଼ିଆ, ବଢ଼ିଆ ପବନ ହେଉଛି, ଏତେ ଥଣ୍ଡା ପବନ ଏଠି ଆଉ ମାନେ କହିବା କଥା ନୁହଁ, ବହୁତ ଭଲ ଲାଗୁଛି। କିନ୍ତୁ ଉପର ନେଚର ସହିତ ପୁରା ଗୋଟେ ଯୋଡ଼ି ହେଇକି ରହିବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ ଅଛି, ବଢ଼ିଆ ବି ଲାଗୁଛି। ଭୁବନେଶ୍ୱରରେ ଏମିତିଆ ଜାଗା କେଉଁ ପାର୍କ ବି ନାହିଁ, ବଢ଼ିଆ ଅଛି ଏଠି, ଆପଣ ଟିକେ ଆସନ୍ତୁ ଗୋଟେ ଦିନ, ପୁରା ଫ୍ରି ଅକ୍ସିଜେନ୍ ଏଠି ନେଇକି ଆପଣ ଗୋଟେ ଫ୍ରି ଅକ୍ସିଜେନ୍ 5 ଟଙ୍କାରେ ଫ୍ରି ଅକ୍ସିଜେନ୍ ମିଳିବ, ତା ସାଙ୍ଗରେ ପୁରା ମନକୁ ବଢ଼ିଆ ଶାନ୍ତି ଲାଗିବ। ଆମର ପୁରା ଉପରେ ବଢ଼ିଆ ଫୁଲ ଫୁଲ ସଜା ହେଇଛି, ଫୁଲ ସଜେଇକି ମୋତେ ପୁରା ଦେଖନ୍ତୁ ପୁରା ଫୁଲ ଓଭର ବ୍ରିଜ୍ ଉପରେ। ଏପଟେ ଗୋଟେ ଆନନ୍ଦବନ ଦୁଇଟା ପାସ୍ ହେଇଯାଇଛି, ଦୁଇଟା ସାଇଡ଼୍ ଏପଟେ ଗୋଟେ ସାଇଡ଼୍ ଆଉ ହେଲା ଏପଟ ସାଇଡ଼୍ଟା, ତ ଆମର ଆନନ୍ଦବନ ବୁଲା ସରିଯାଇଛି ଏବେ, ତିନି ଜଣ ଖେଳୁଛୁ ବହୁତ ଭିତରେ ପୁରା, ଯେଉଁଟା ବଢ଼ିଆ ଏକ୍ସରସାଇଜ୍ ୱାକିଂ ବଢ଼ିଆ ହେଇଯାଇଛି, ଗୋଟେ ଲମ୍ବା ୱାକିଂ ତା ଭିତରେ ଗୋଟେ 2-3 କିଲୋମିଟର ଚଲାବୁଲା ହେଇଛି, ଆଉ ଭିତରକୁ ଆସନ୍ତୁ। ଏବେ ତ ବନ୍ଦ ହେଇଗଲାଣି 6ଟା ବେଳେ, ସକାଳ 6ରୁ ସନ୍ଧ୍ୟା 6 ମାନେ 11-3 ଭିତରେ ବନ୍ଦ ରହୁଛି, 11-3 ଭିତରେ କିଏ ଆସିବେନି, ସେ ଅନୁସାରେ ଆପଣ ଆସନ୍ତୁ ତା ଭିତରେ ଟାଇମ୍ ଦେଖିକି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ରହୁଛି।